ବିବିଧତା ମଧ୍ୟରେ ଏକତା ହେଉଛି ଆମ ରାଜ୍ୟ ଓଡ଼ିଶା, ଯେଉଁଠି ବାର ମାସରେ ଆସିଥାଏ ତେର ପର୍ବ। ସେ ରଜଦୋଳିର କଟମଟ ହେଉ ବା ମହାପ୍ରଭୁଙ୍କ ଘୋଷଯାତ୍ରା ଅବା କୁମାର ପୂର୍ଣ୍ଣିମା, ସବୁ ଓଷା ବାର ବ୍ରତରେ ଥାଏ ଓଡ଼ିଆଣୀ ପରମ୍ପରାର ଛାପ। ଓଡ଼ିଆ ଘରର ଓଡ଼ିଆଣୀ ପରମ୍ପରା ଏକ ଅନନ୍ୟ ଉଦାହରଣ ହେଉଛି କୁମାର ପୂର୍ଣ୍ଣିମା। ଆଶ୍ୱିନ ମାସର ପୂର୍ଣ୍ଣିମା ତିଥିରେ ପାଳନ ହୋଇଥାଏ ଏହି ପର୍ବ। ସାଧାରଣତଃ ଓଡ଼ିଆ ଘରର କୁଆଁରୀ ଝିଅମାନଙ୍କର ଏହା ଏକ ପ୍ରମୁଖ ପର୍ବ ହୋଇଥିଲା ବେଳେ କୁମାର ପୂର୍ଣ୍ଣିମାର ନିଆରା ପରମ୍ପରା କୋଠିଘର ସାଙ୍ଗକୁ ଫୁଲ ବଉଳ ବେଣୀର ସଙ୍ଗୀତ ହୋଇଥାଏ ବେଶ ସୁମଧୁର। ପୂର୍ଣ୍ଣିମାର ମିଞ୍ଜି ମିଞ୍ଜି ଚହ୍ନ ଆଲୁଅରେ କଇଁ ଫୁଲରେ ନିର୍ମିତ ଝୋଟିଚିତା ସାଙ୍ଗକୁ ଫୁଲ ବଉଳ ବେଣୀର ସଙ୍ଗୀତ ଆଶାର ବାନ୍ଧି ରଖିଥାଏ ପଥଚାରିଟି। ତେବେ ଏପରି ଏକ ନିଆରା ପରମ୍ପରାର ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସଲପୁର ବ୍ଲକର ରାହାମ୍ବା ପଞ୍ଚାୟତର ବିଭିନ୍ନ ଗାଁମାନଙ୍କରେ। ରାହାମ୍ବା, ସଦାନନ୍ଦପୁର ଆଦି ଗ୍ରାମର କୁମାରୀ ଝିଅମାନଙ୍କ ଦ୍ୱାରା କାହିଁ କେଉଁ କାଳରୁ ଅନୁଷ୍ଠିତ ହୋଇ ଆସୁଥିବା କୋଠିଘର, ସାଧାରଣତଃ କୋଠିଘର କୁମାର ପୂର୍ଣ୍ଣିମା ଅବସରରେ ଅନୁଷ୍ଠିତ ହୋଇଥାଏ। କୁମାରୀ ଝିଅମାନଙ୍କ ଦ୍ୱାରା କଇଁ ଫୁଲରେ ବିଭିନ୍ନ ପ୍ରକାରରେ ଝୋଟି ଚିତାମାନ ଚଉରା ପାଖରେ ପକାଇ ଚାନ୍ଦ ପୂଜା କରିବାର ମୁଖ୍ୟ ବିଶେଷତା ରହିଥିବା ବେଳେ କୁମାରୀ ଝିଅମାନଙ୍କ ଦ୍ୱାରା ଚାନ୍ଦ ପୂଜା ସମୟରେ ଗାନ କରାଯାଉଥିବା ଫୁଲ ବଉଳବେଣୀ ଗୀତଟି ବେଶ ଲୋକାଦୃତ ହୋଇଥାଏ। ସେହିପରି କୁମାରୀ ଝିଅମାନଙ୍କ ଦ୍ୱାରା ଖଇ ଜହ୍ନି ଫୁଲରେ ଆଞ୍ଜୁଳି ଧରି ଚଉରା ପାଖରେ ଜହ୍ନକୁ ପୂଜା କରାଯାଇଥାଏ। ବିଶେଷ କରି କାର୍ତ୍ତିକଙ୍କ ପରି କୁମାର ବର ପାଇବା ଲାଗି ଏହି ଉତ୍ସବଟିକୁ ଝିଅମାନେ ବେଶ ଆଦରର ସହ କରୁଥିବା ଦେଖିବାକୁ ମିଳିଥିଲା। ସେହିପରି ମିଞ୍ଜି ମିଞ୍ଜି ଜହ୍ନ ଆଲୁଅ ସାଙ୍ଗକୁ ବେଶ ଆକର୍ଷିତ ହୋଇଥାଏ ପାଳଭୂତ। ସାଧାରଣତଃ ଭଉଣୀମାନେ କାର୍ତ୍ତିକଙ୍କ ପରି କୁମାର ବର ପାଇବା ପାଇଁ ଚାନ୍ଦ ପୂଜା କରୁଥିବା ବେଳେ ଅନ୍ଧାରର ସୁଯୋଗ ନେଇ ଡରାଇବା ପାଇଁ ଭାଇମାନେ ସାଜିଥାନ୍ତି ପାଳଭୂତ। ଛଣ କୁଟାରେ ଆଚ୍ଛାଦିତ ହୋଇ ଲୁଚି ଲୁଚି ଗାଁ ଦାଣ୍ଡରେ ପାଳଭୂତ ବୁଲିବାର ଦୃଶ୍ୟ ବେଶ ରୋଚକ। ସେ ରାଧାକୃଷ୍ଣଙ୍କର ପ୍ରେମ ହେଉ ବା ଚନ୍ଦ୍ରମା କଇଁର ପ୍ରେମ ଅବା ଭାଇ ଭଉଣୀଙ୍କର ସ୍ନେହର ପ୍ରେମ, ସବୁକିଛି ଦେଖିବାକୁ ମିଳିଥାଏ କୁମାର ପୂର୍ଣ୍ଣିମାରେ। ପର୍ବପର୍ବାଣୀର ଅସାର ସାଙ୍ଗକୁ ଓଡ଼ିଆ ଘରର ପରମ୍ପରା ସାରା ବିଶ୍ୱରେ ବିରଳ। ସେଥିଲାଗି ତ କୁହାଯାଏ ବିବିଧତା ଭିତରେ ଏକତା ହେଉଛି ଆମ ରାଜ୍ୟ ଓଡ଼ିଶା। ଯାଜପୁରରୁ କ୍ୟାମେରାମ୍ୟାନ୍ ଭଜମାନଙ୍କ ସହିତ ରାସ୍ତିଲୋକ ମହାନ୍ତିଙ୍କ ରିପୋର୍ଟ, ଏ1 ଓଡ଼ିଶା।